ମୁଁ ଶ୍ରୀମତୀ ଉର୍ମିଳା ବିନ୍ଧାନ ରତ୍ନ ପ୍ରାଥମିକ ବିଦ୍ୟାଳୟ କୋଲା କାଶୀନଗର ବ୍ଲକ ଓଡ଼ିଶା ଶିକ୍ଷା ସଂଯୋଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଦଳପତି ପଦ ତୁମକୁ ସାଜେ ପଦ୍ୟର ଦ୍ୱିତୀୟ ଓ ତୃତୀୟ ପଂକ୍ତି ଆଲୋଚନା କରିବା। ପ୍ରଥମେ ଆମେ ପୂର୍ବ ଭାଗରେ ଦେଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ବାରମ୍ବାର କିଏ ଡାକୁଥିଲେ? ଉତ୍ତର, ଚିତ୍ରଗ୍ରୀବ ତାଙ୍କ ବନ୍ଧୁଙ୍କୁ ବାରମ୍ବାର ଡାକୁଥିଲେ। ଦ୍ୱିତୀୟ ପ୍ରଶ୍ନ, ଚିତ୍ରଗ୍ରୀବଙ୍କ ବନ୍ଧୁ କିଏ? ଉତ୍ତର, ଚିତ୍ରଗ୍ରୀବଙ୍କ ବନ୍ଧୁ ହେଉଛନ୍ତି କପୋତରାଜ। ତୃତୀୟ ପ୍ରଶ୍ନ, ପ୍ରକୃତ ବନ୍ଧୁ କିଏ? ଉତ୍ତର, ଯିଏ ବିପଦ ସମୟରେ ସାହାଯ୍ୟ କରେ ସେ ହେଉଛି ପ୍ରକୃତ ବନ୍ଧୁ। ଚତୁର୍ଥ ପ୍ରଶ୍ନ, ବିପରୀତ ଶବ୍ଦ ଦିନର ଯେପରି ରାତି, ଶୀଘ୍ରର ବିଳମ୍ବ, ବଡ଼ର ସାନ। ପଞ୍ଚମ ପ୍ରଶ୍ନ, ପ୍ରତିଶବ୍ଦ ଫୁଲର ଯେପରି ସୁମନ ଓ ପୁଷ୍ପ, ରାଜାର ରାଜନ ମଣିମା, ବନ୍ଧୁ ମିତ୍ର ସାଥୀ ସାଙ୍ଗ। ଏବେ ଆମେ ପଦ୍ୟର ଦ୍ୱିତୀୟ ଓ ତୃତୀୟ ପଂକ୍ତି ପଢ଼ିବା। ଶୁଣି ଏହି ଡାକ ମୂଷିକ ରାଜ, ବାହାରକୁ ଆସି ହୋଇଲେ ଉଭା, ଦଳ ବଳ ସହ କପୋତରାଜ, ଦଶା ଦେଖି ଶେତ ହୋଇଲେ କାବା। କପୋତରାଜନ କହିଲେ ସଖା, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବଣୁଆ ଜାଲେ, ଖୁଦ କଣିକାର ଲୋଭରେ ପଡ଼ି। ଏବେ ଆମେ ପଦ୍ୟରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ବୁଝିନେବା। ଉଭା ଦେଖାଦେବା, ଉପସ୍ଥିତ ହେବା। ଦଶା ଖରାପ ଅବସ୍ଥା ବା ଅସୁବିଧା ସମୟରେ। କାବା ଆଶ୍ଚର୍ଯ୍ୟ, ବିସ୍ମିତ। ପଥ ରାସ୍ତା, ବଣୁଆ ଶିକାରୀ। ଏବେ ଆମେ କବିତାଟିକୁ ଆଲୋଚନା କରିବା। ନିଜର ବନ୍ଧୁଙ୍କ ଡାକ ଶୁଣି ମୂଷିକରାଜ ବାହାରକୁ ଆସିଛନ୍ତି। କପୋତରାଜ ଓ ତାଙ୍କର ଦଳର ଅବସ୍ଥା ଦେଖି ସେ ଆଶ୍ଚର୍ଯ୍ୟ ହୋଇଛନ୍ତି। ସେ କପୋତରାଜାଙ୍କୁ ଏପରି ଅବସ୍ଥା କିପରି ହେଲା ବୋଲି ପ୍ରଶ୍ନ କରିଛନ୍ତି। କପୋତରାଜା କହିଲେ ଯେ ବନ ପଥରେ ଶିକାରୀଟି ଖୁଦ ବିଛାଇଥିଲା। ସେମାନେ ସେହି ପଥରେ ଉଡ଼ି ଯାଉଥିବା ବେଳେ ଖାଦ୍ୟ ଲୋଭରେ ତଳକୁ ଓହ୍ଲାଇବାରୁ ଶିକାରୀ ବିଛାଇଥିବା ଜାଲରେ ପଡ଼ିଗଲେ। ଏବେ ଆମେ ପଦ୍ୟରେ ଥିବା ବିପରୀତ ଶବ୍ଦ ଦେଖିବା। ବାହାରର ଯେପରି ଭିତର, ସେହିପରି ଉଭାର ପୋତା। ପ୍ରତିଶବ୍ଦ ଏବେ ଆଲୋଚନା କରିବା। ରାସ୍ତାର ଯେମିତି ପ୍ରତିଶବ୍ଦ ସଡ଼କ, ମାର୍ଗ, ସେହିପରି ବନର ପ୍ରତିଶବ୍ଦ କାନନ ଓ ଜଙ୍ଗଲ। କାବାର ପ୍ରତିଶବ୍ଦ ଆଶ୍ଚର୍ଯ୍ୟ ଓ ବିସ୍ମିତ। ତୁମ ପାଇଁ କାମ। ପ୍ରଥମ ପ୍ରଶ୍ନ, ଖାଲି ପାଦ ପୂରଣ କର। କ, ଦଳ ବଳ ସହ କପୋତରାଜ ଡ୍ୟାସ୍। ଖ, ପଡ଼ିଗଲୁ ଆମେ ବଣୁଆ ଜାଲେ ଡ୍ୟାସ୍। ଦ୍ୱିତୀୟ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼। ମୂଷିକରାଜ, ଖୁଦ, ପଥ। ଖ ସ୍ତମ୍ଭ ରାସ୍ତା, ରାଜନ, କଣିକା। ଗଦ୍ୟ ରୂପ ଲେଖ। ହୋଇଲେ, ଆଦରସ। ଧନ୍ୟବାଦ।